ଆଜ୍ଞା ଦେଖିବା ତର ବୁଲୁଛି ପଙ୍ଖା ଚୌକି ଫାଙ୍କା ଏ ଗାଡ଼ି କାହାର ଟାଣୁଛି ଟ୍ରାକ୍ଟର ଖାଲି ସେତିକି ନୁହେଁ ଆଜ୍ଞା ଦେଖିବା ରାଜଧାନୀରେ ଜଳମଗ୍ନ ମାନେ ଭାସୁଛି ସ୍କର୍ପିଓ ବୁଡ଼ିବ ପୋଲ ଦେଖନ୍ତୁ ଆଜ୍ଞା ସତ କଥାରେ ଆଜି ରାତି 10:30 Associate sponsor. जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।